ଓଡ଼ିଶାରେ ରହିଛି ବହୁତ ଦର୍ଶନୀୟ ସ୍ଥାନ ଏବଂ ସୌନ୍ଦର୍ଯ୍ୟ ଭରା ସ୍ଥାନ ରହିଛି ଏବଂ ଖାସ କରି କେନ୍ଦୁଝର ଜିଲ୍ଲାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ଏଠାରେ ଛୋଟ ବଡ଼ ଅନେକ ଗୁଡ଼ିଏ ଜଳପ୍ରପାତ ରହିଛି କିନ୍ତୁ କେନ୍ଦୁଝର ଠାରୁ ମାତ୍ର 15 କିଲୋମିଟର ଦୂର ରହିଛି ବଡ଼ଘାଗରା ଜଳପ୍ରପାତ। ଏମିତି ତ ସାନ ଘାଗରା ଜଳପ୍ରପାତ ବହୁତ ଲୋକମାନେ ବହୁତ ଆସନ୍ତି କିନ୍ତୁ ଆଜିକାଲି ବଡ଼ଘାଗରା ଜଳପ୍ରପାତ ମଧ୍ୟ ବେଶ ଦର୍ଶନୀୟ ସ୍ଥାନ ହୋଇଛି। ପର୍ଯ୍ୟଟକ ମାନଙ୍କ ସହିତ ପିକନିକ କରିବାକୁ ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ପିକନିକ କରିବାର ଏଠି ଭିଡ଼ ମଧ୍ୟ ହେଉଛି। ଯେଉଁମାନେ ଆସୁଛନ୍ତି ସେମାନେ ଆର ମଜା ନେଇକି ଯାଉଛନ୍ତି। 100 ଫୁଟ ଉପରୁ ପଥର ଖଣ୍ଡ ଦେଇ ଝରଝର ହୋଇ ପଡୁଛି ପାଣି। ତଳେ ପଡ଼ିବା ପରେ ସେଠାରେ ଏକ ଛୋଟ ହ୍ରଦ ସୃଷ୍ଟି ହୋଇଛି। ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ଜଳପ୍ରପାତ ଏବେ ପର୍ଯ୍ୟଟକଙ୍କର ବେଶ ଦୃଷ୍ଟି ଆକର୍ଷଣ କରୁଛି। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଏହି ସ୍ଥାନକୁ ଆସନ୍ତି ପ୍ରକୃତିର ଏହି ମନୋରମ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ। ଏହି ମନୋରମ ପର୍ଯ୍ୟଟନସ୍ଥଳୀ ବଡ଼ଘାଗରା ଜଳପ୍ରପାତ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 10 କିଲୋମିଟର ଦୂରରେ। ଜିଲ୍ଲାର ଅନ୍ୟତମ ଜଳପ୍ରପାତ ସାନଘାଗରା ଠାରୁ ଏହାର ଦୂରତା ମାତ୍ର 4 କିଲୋମିଟର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଜଳପ୍ରପାତ ବଡ଼ଘାଗରା ଜଳପ୍ରପାତ କେନ୍ଦୁଝରରୁ ମାତ୍ର 15 କିଲୋମିଟର ଦୂରରେ ଜଳପ୍ରପାତ ଅବସ୍ଥିତ ଏବଂ ଏହାର ସୌନ୍ଦର୍ଯ୍ୟ ଟାଣି ଆଣିଛି ପର୍ଯ୍ୟଟକମାନଙ୍କ ସ୍ଥାନକୁ। କେବଳ ପର୍ଯ୍ୟଟକ ନୁହନ୍ତି ପିକନିକ ମଧ୍ୟ ଲୋକମାନେ ଏଠାକୁ ଆସିଥାନ୍ତି, ଯେମିତିକି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ପିକନିକ କରିବାକୁ ଲୋକମାନେ ଆସିଥାନ୍ତି ଏବଂ ଏ ଜାଗାର ଆହୁରି ଉନ୍ନତିକରଣ ଆବଶ୍ୟକ ରହିଛି। ବର୍ତ୍ତମାନ ଉନ୍ନତିକରଣ କାମ ଚାଲିଛି, ରାସ୍ତାରେ ଫେମସ୍ ବ୍ଲକ ମିଠା ହେଉଛି, ଅନ୍ୟାନ୍ୟ କାମ ଚାଲିଛି, କିନ୍ତୁ ଏଠାରେ ଆହୁରି ଉନ୍ନତିକରଣ ଦରକାର ପଡ଼ୁଛି କାହିଁକିନା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହା ହିଁ ପ୍ରକୃଷ୍ଟ ସ୍ଥାନ ଏବଂ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି। କିନ୍ତୁ ଏହା ଉନ୍ନତିକରଣ ହେଲେ ଏହା ଆହୁରି ଏହାର ଲୋକମାନଙ୍କ ଜିଆରେ ହେଇପାରିବ ଏବଂ ଲୋକମାନେ ବାହାରୁ ମଧ୍ୟ ଆସିକି ଏହାକୁ ଉପଭୋଗ କରିପାରିବେ। କେବଳ ପର୍ଯ୍ୟଟକଙ୍କର ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିନାହିଁ, ଏଠାକୁ ଋତୁ ଅନୁସାରେ ବଣଭୋଜି କରିବାକୁ ଆସନ୍ତି ଲୋକମାନେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶୀତଦିନେ ବସ୍ କାର୍ ଧରି ଲୋକମାନେ ଛୁଟି ଆସିଥାନ୍ତି ଏଠାକୁ ପିକନିକ୍ କରିବାକୁ। ସେତେବେଳେ ଏହି ଅଞ୍ଚଳ ଲୋକାରଣ୍ୟ ହୋଇ ପଡ଼ିଥାଏ। ଦର୍ଶକମାନେ ବଣଭୋଜିର ମଜା ନେବା ସହ ଏହି ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି। ପୂର୍ବରୁ ଏଠାକୁ ଭଲ ରାସ୍ତା ନଥିଲା, ଏବେ ପର୍ଯ୍ୟଟନ ବନ ବିଭାଗ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ଘାଗରା ଜଳପ୍ରପାତ ଅଞ୍ଚଳର ବହୁ ଉନ୍ନତିକରଣ ପାଇଁ ଅନେକ କାମ ହାତକୁ ନିଆଯାଏ। ପର୍ଯ୍ୟଟନ ସ୍ଥଳୀର ଲୋକପ୍ରିୟତା ବଢି ବଢି ଚାଲିଛି, ଯଦିଓ ସାନଘାଗରାର ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକମାନଙ୍କୁ ଆକୃଷ୍ଟ କରୁଥାଏ କିନ୍ତୁ ବଡ଼ଘାଗରାର ସୌନ୍ଦର୍ଯ୍ୟ କିଛି କମ୍ ନୁହେଁ। ଲୋକମାନେ ଆସୁଛନ୍ତି, ଏ ସ୍ଥାନରେ ବର୍ତ୍ତମାନ ଉନ୍ନତିକରଣ ଚାଲିଛି କିନ୍ତୁ ଆହୁରି ଆବଶ୍ୟକତା ଉନ୍ନତିକରଣ, କାହିଁକିନା ପର୍ଯ୍ୟଟକ ମାନଚିତ୍ରରେ ଏହି ସ୍ଥାନ ଆସିଯାଇଛି ଏବଂ ରାଜ୍ୟ ସରକାର ତଥା ପର୍ଯ୍ୟଟନ ବିଭାଗ ଏହାର ଉନ୍ନତିକରଣ ନିଜକୁ ନିୟୋଜିତ କରିଛନ୍ତି। ବଡ଼ଘାଗରା ଜଳପ୍ରପାତ ଉପରି ଭାଗରେ ଏକ ଜଳାଶୟ ସହ ଡ୍ୟାମ୍ ମଧ୍ୟ ରହିଛି। ରାଜା ରାଜୁଡ଼ା ଅମଳରେ ଏଠାରୁ କେନ୍ଦୁଝର ଟାଉନକୁ ଜଳ ଯୋଗାଣ ହେଉଥିଲା, ସମୟ ସହିତ ଜଳ ଯୋଗାଣର ଉନ୍ନତିକରଣ ମଧ୍ୟ ହୋଇଛି।